ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ବନ୍ଧୁଗଣ, ରାକ୍ଷୀ ପୂର୍ଣ୍ଣିମା ସରିବା ପରେ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନଙ୍କ ଉପରେ ବର୍ଷିବାକୁ ଯାଉଛି ଟଙ୍କାର ବର୍ଷା। ଅଦ୍ଭୁତ ଚମତ୍କାର ଘଟିବ, ଯାହାଫଳରେ ଏମାନଙ୍କର ଜୀବନ ପୁରାପୁରି ବଦଳିଯିବ। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକି ଉଠିବ। ପ୍ରତ୍ୟେକ ମଣିଷ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ। ଜୀବନରେ ଦୁଃଖ ନ ସହିଲେ ସୁଖର ଅନୁଭବ ହୋଇନଥାଏ। ବନ୍ଧୁଗଣ, ଏହି ସବୁ ପରିବର୍ତ୍ତନ ଗ୍ରହମାନଙ୍କର ଚଳନ ହେତୁ ହିଁ ହୋଇଥାଏ। କୌଣସି ବ୍ୟକ୍ତି ନିଜ ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣା ପଛରେ ଗ୍ରହମାନଙ୍କର ଚଳନ ହିଁ ଦାୟୀ ହୋଇଥାଏ। ପ୍ରତି 100 ବର୍ଷରେ ଥରେ ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ଆସିଥାଏ, ଏବଂ ସେହି ପରିବର୍ତ୍ତନ ପାଇଁ ବ୍ୟକ୍ତିମାନଙ୍କ ଜୀବନରେ ଦୁଃଖ ବା ସୁଖ ସର୍ବଦା ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ପ୍ରଥମରେ ହେଉଛି ତୁଳା ରାଶି। ଏହି ତୁଳା ରାଶିର କୁଣ୍ଡଳୀରେ ଆଗାମୀ ସମୟରେ ନୂତନ ଯୋଜନା କରିବାର ଯୋଗ ବନୁଅଛି। ତା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ପାଇଁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏହା ସହିତ ଅଚାନକ ଗୁପ୍ତ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଏଥିସହିତ ବ୍ୟବସାୟରେ ବିଶେଷ ଭାବରେ ଲାଭ ପ୍ରାପ୍ତି ମଧ୍ୟ ଆପଣମାନେ କରିବେ। ଆପଣଙ୍କର ପାରିବାରିକ ବାତାବରଣ ସକାରାତ୍ମକ ରହିବ। ଦାମ୍ପତ୍ୟ ସମ୍ବନ୍ଧରେ ନୂତନତ୍ୱ ଆସିବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ଭଲ ଜାଗାକୁ ବୁଲିବା ପାଇଁ ଯିବେ। ଛାତ୍ରମାନେ କୌଣସି କାମ କରିବା ପାଇଁ ବାପାଙ୍କର ସାହାଯ୍ୟ ନେବେ। ସ୍ୱାସ୍ଥ୍ୟ ଲାଭ ପାଇଁ ପ୍ରତିଦିନ ଯୋଗାସନ ବା ପ୍ରାପ୍ତ ଭ୍ରମଣ ଆପଣମାନେ କରନ୍ତୁ। ଦ୍ୱିତୀୟରେ ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର କୁଣ୍ଡଳରେ ଅଦ୍ଭୁତ ମହାସଂଯୋଗ କାରଣରୁ ଗ୍ରହମାନଙ୍କର ଶୁଭଫଳ ଏହି ରାଶିରେ ଦେଖିବାକୁ ମିଳିବ। ତା ସହିତ ଏମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ଏହା ସହିତ ଅଚାନକ ବଡ଼ ଧରଣର ଖୁସି ଖବର ଆପଣ ଶୁଣିବାକୁ ପାଇବେ, ଯାହା ଆପଣଙ୍କର ଜୀବନକୁ ବଦଳାଇ ଦେବ। ନୂଆ ଗାଡ଼ି କିଣିବା ଲାଗି ଆପଣମାନେ ମନସ୍ଥ କରିବେ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ବୟସ୍କ ବ୍ୟକ୍ତିମାନେ କୌଣସି ଧାର୍ମିକ ସତ୍ସଙ୍ଗକୁ ଯିବେ। ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମର ଭଲ ପରିଣାମ ମଧ୍ୟ ମିଳିବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କର ସମ୍ବନ୍ଧରେ ମଧୁରତା ବୃଦ୍ଧି ହେବ। ତୃତୀୟରେ ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଅଦ୍ଭୁତ ମହାସଂଯୋଗ ସହିତ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କର ଜୀବନ ସୁଖମୟ ହେବା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଫଳରେ ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। କିନ୍ତୁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ନିଶ୍ଚିନ୍ତ ଭାବରେ ଆପଣ ପ୍ରାପ୍ତି କରିବେ। ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ଆପଣଙ୍କର ବଢ଼ିବ। ତା ସହିତ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ବୟସ୍କ ଲୋକମାନେ ସାମାଜିକ କାର୍ଯ୍ୟରେ ସହଯୋଗ କରିବେ। ଜମି ବଦଳ ନାମରେ ଆପଣମାନଙ୍କର ଲାଭ ହେବ। ପାରିବାରିକ ସୁଖ ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କର ଲେଖାପଢ଼ାରେ ମନ ଲାଗିବ। ଆପଣମାନଙ୍କର ଶରୀର ସୁସ୍ଥ ଏବଂ ମନ ପ୍ରସନ୍ନ ମଧ୍ୟ ରହିବ। ବ୍ୟବସାୟରେ ଦିନକୁ ଦିନ ଲାଭ ପ୍ରାପ୍ତି ହେବ। ପାରିବାରିକ ସୁଖଶାନ୍ତି ପ୍ରାପ୍ତି ହେବ। ଅଚାନକ ଗୁପ୍ତଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଲାଗି ରହିବ, ଯାହାଦ୍ୱାରା ଅଭାବୀ ଲୋକଙ୍କୁ ଧନ ପ୍ରାପ୍ତି ହୋଇଯିବ। ଭାଗ୍ୟର ଦ୍ୱାର ଖୋଲିଯିବ। ପାରିବାରିକ ଜୀବନ ଭଲ ରହିବ। ଘରେ କୌଣସି ଧାର୍ମିକ ଅନୁଷ୍ଠାନ କରନ୍ତୁ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କର ଜୀବନରେ ନୂଆ ଖୁସି ଆସିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନ ମଧ୍ୟ ଦେବେ।
आशा करूँ बंधुगण आज भिडियोटी आपण मानक निप भल लगे जदि आपण को आज भिडियो भल लगी थे तेब लाइक करने को भूलुनि अने सहित सेयार करनी कमेन्ट्रे जय महालक्ष्मी लिखे कमेंट कर दिंतु जो मैंने आम चैनल को सब्सक्राइब करना दयाक आज ही सब्सक्राइब करनी आग को यह नुआ नुआ भिडियो देखापी जानवापी आपणकर दिन मंगलमय हो माँ लक्ष्मी कृपा आज पे इतनी रोचे जय माँ लक्ष्मी।